ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ଗଲେ ଏବଂ ଯେତେବେଳେ ସୁଦଳ ଠାରୁ ଜାଣିବାକୁ ଚାହିଁଲେ ସେଇ ଜ୍ଞାନ ଟିକକ ସୁଦଳ ଚିନ୍ତା କଲା ମୋ ଭଳିଆ ମୂଢ ମୂର୍ଖ ମୁଁ ବ୍ୟାସଦେବଙ୍କୁ ଜ୍ଞାନ ଦେବି ଶ୍ମଶାନରେ କଣ ତାହେଲେ ଆଉ ଜ୍ଞାନର କିଛି ମୂଲ୍ୟ ରହିବନି। ତେଣୁ ସେ ବ୍ୟାସଦେବଙ୍କୁ ସେଦିନ କହିଲା ଗୁରୁଦେବ ଆପଣ ଅନ୍ୟ ଗୋଟେ ଦିନ ଆସନ୍ତୁ ମୁଁ ଆପଣଙ୍କୁ ସେ ମନ୍ତ୍ର ଟିକକ ଦେବି। ଏମିତି ବ୍ୟାସଦେବଙ୍କ ମନରେ ଉତ୍ସୁକତା ଥାଏ। ସେ ପ୍ରାୟତଃ ଲଗାତାର ଅନେକ ଦିନ ଗଲା ପରେ ସୁଦଳ ଆଉ ତାକୁ ଭଣାଛଣା ଦେଲାନି। ସୁଦଳ ଯେ ପୁଅ ଥିଲା ସେ ଘରେ ସେ ଦେଖିଲା ଯେ ବ୍ୟାସନ ଭଳି ଜଣେ ମହାନ ଗୁରୁ ଜଣେ ମହାନ ଜ୍ଞାନୀ ସେ ବାରମ୍ବାର କାହିଁକି ଆମ ଘରକୁ ଆସୁଛନ୍ତି ବାପା ତାକୁ କାହିଁକି ଲୁଚୁଛନ୍ତି ଯେ ତାକୁ ଦେଖା ଦଉନାହାନ୍ତି। ପୁଅକୁ କହିଦେଇ ଯିବେ ଯେତେବେଳେ ବ୍ୟାସଦେବ ଆସିବେ ତ ବାପା ଆଜି ନାହାନ୍ତି ଯାଇଛନ୍ତି କୁଆଡେ। ଏମିତି କିଛି ଦିନ ପରେ ବ୍ୟାସଦେବ ସେ ସବୁ କହିଲେ ପୁଅ ପଚାରିଲା ଆପଣ କାହିଁକି ଆସୁଛନ୍ତି ବାପା ଆପଣ କାହିଁକି ଦେଖା ଦଉନାହାନ୍ତି। ସେ କହିଲେ ବାପା କଥା ହଉଛି ଏଇଆ ମୁଁ ଏମିତି ଗୋଟେ ବିଦ୍ୟା ଟିକେ ଶିଖିବାକୁ ଚାହୁଁଛି କିନ୍ତୁ ତୁମର ବାପା ମତେ ବାରମ୍ବାର ଡାକୁଛନ୍ତି କିନ୍ତୁ ସମୟ ଦଉନାହାନ୍ତି। ଏଇ ଗୋଟେ କଥା ପାଇଁ ଆପଣ ଏତେ ଥର ଆସୁଛନ୍ତି। ତ ସେ ବ୍ୟାସଦେବଙ୍କୁ ସେଦିନ ସେ ମନ୍ତ୍ର ଟିକକ କହିଦେଇଥିଲେ। ତାପରେ ବ୍ୟାସଦେବ ମନ ଆନନ୍ଦରେ ତାଙ୍କର ସେଇ ଛୋଟ ଛୁଆଟିକୁ ପ୍ରଣାମ ଜଣାଇ ଯେହେତୁ ସେ ଗୋଟେ ଜ୍ଞାନ ତାକୁ ଦେଲେ ତାଙ୍କୁ ମଧ୍ୟ ବ୍ୟାସଦେବ ଭଳି ଜଣେ ମହାନ ଜ୍ଞାନୀ ମହାନ ଗୁରୁ ସେ ତାକୁ ପ୍ରଣାମ ଜଣାଇ ଚାଲିଗଲେ। ତାପରେ ତାଙ୍କର ସେ ସୁଗାର ବାପା ଆସି ପହଞ୍ଚିଲେ ପଚାରିଲେ ଯେ ଆଜି ବ୍ୟାସଦେବ କଣ ଭାରି ଖୁସି ହେଇଯାଉଛନ୍ତି। ସେ ସୁଗାର ସନ୍ତାନ ଜଣକ କହିଲା ଯୋଉ ପାଇଁ ସେ ଆସୁଥିଲେ ଆପଣ ତାକୁ ଲୁଚୁଥିଲେ ବାରମ୍ବାର ଦେଖା କରୁନଥିଲେ ଏଇ ଗୋଟେ ଛୋଟିଆ କଥା ପାଇଁ ତାକୁ ଏଭଳି ଲୋକଙ୍କୁ ଆପଣ ବାରମ୍ବାର ତାକୁ ଚାଲୁଥିଲେ ନା ତୁ କଣ ଆଜି ତାକୁ କହିଥିଲୁ। ହଁ ମୁଁ ତାକୁ ଆଜି କହିଥିଲି ସେ ଭାରି ମନ ଖୁସିରେ ଗଲେ। ଚଗଲା ତୁ କଣ କଲୁ ଏ ଦୁନିଆରେ ଆଉ ଗୁରୁ ପରମ୍ପରା କିଛି ରହିବନି କାରଣ ଯିଏ କିଛି ଜ୍ଞାନ ଦିଏ ସେ ଜଣେ ଗୁରୁ ହୁଏ। ଆଉ ତତେ କଣ ତୁ ଗୋଟେ ସୁଦଳ ତତେ ବ୍ୟାସଦେବ ଭଳି ଜଣେ ଭଗବାନ ସେ ତତେ ଆଉ ଗୁରୁ ଭଳି ସମ୍ମାନ ଦେବେ ନା ତୁ ଗୁରୁର ମର୍ଯ୍ୟାଦା ରଖିପାରିବୁ। ତ ସିଏ କହିଲା ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବ୍ୟାସଦେବ ମତେ ଗୁରୁର ସମ୍ମାନ ଦେଇଛନ୍ତି ଏବଂ ଦେବେ। ପରୀକ୍ଷା କରିବା ପାଇଁ ତାଙ୍କ ବାପା କହିଲା ଠିକ ଅଛି ତୁ ଯାଆନି ଦେଖିବୁ ବ୍ୟାସଦେବ କେମିତି ଗୁରୁର ଆସନ ଦେବେ ବା ଗୁରୁର ମର୍ଯ୍ୟାଦା ଦେବେ। ଥରେ କିଛି ସନ୍ଥ ମାନଙ୍କୁ ନେଇ କିଛି ଜ୍ଞାନୀ ମାନଙ୍କୁ ନେଇ ବ୍ୟାସଦେବ ଗୋଟେ ସଭାରେ ବସିଥିଲେ ଏବଂ ସେ ସୁଦଳ ଶିଶୁଟି ଯାଇକିରି କିଛି ଦୂରରେ ବ୍ୟାସଦେବଙ୍କୁ ଦେଖା କରିବାକୁ ଚାହିଁବାରୁ ବ୍ୟାସଦେବ ଜାଣିପାରିଲେ ଏବଂ ବ୍ୟାସଦେବ ସମସ୍ତଙ୍କୁ ଅନୁମତି ନେଇ ତାଙ୍କ ସାଥୀ ମାନଙ୍କ ପାଖରୁ ଆସି ଏ ସୁଦଳ ଶିଶୁକୁ ପ୍ରଣାମ ଜଣାଇଲେ ଏବଂ ପାଛୋଟି ଦେଲେ ଏବଂ ତାଙ୍କୁ ଯଥାମାନ୍ୟ ଚର୍ଚ୍ଚା କରିକିରି ତାଙ୍କୁ ଯେତେବେଳେ ବିଦାୟ କଲେ ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ସେ ବ୍ୟାସନ ଭଳି ଜଣେ ବ୍ୟକ୍ତି ସେ ଗୋଟେ ସୁଦଳ ଶିଶୁ ଯାଇ ପ୍ରଣାମ କରି ତାଙ୍କୁ ଏତେ ଆଦର ଅଭ୍ୟର୍ଥନା କରି ତାଙ୍କୁ ତାଙ୍କ ପାଦ ଧୋଇ ଦେଇ ତାଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କୁ ବିଦାୟ କଲେ କେମିତି ସମ୍ଭବ। ତାପରେ ସେ ସୁଦଳ ଶିଶୁଟି ମନ ଖୁସିରେ ଆସି ଘରେ ପହଞ୍ଚିଲା ଏବଂ ତାଙ୍କ ବାପାଙ୍କୁ କହିଲା ବାପା ତମେ ଯୋଉ କଥା ଭାବୁଥିଲ କିନ୍ତୁ ତାର ସମ୍ପୂର୍ଣ୍ଣ ବିପରୀତ କଥା ମୁଁ ଆଜି ଅନୁଭବ କଲି। କଣ ନା ପ୍ରକୃତରେ ବ୍ୟାସଙ୍କ ଭଳି ଶିଷ୍ୟ ସଂସାରରେ କେହି ନାହାନ୍ତି। ଏ ଗୋଟେ କାହାଣୀ ତାର ଅର୍ଥ ଯେ ଯେତେବେଳେ ତମେ ବଡ ହେଇକିରି ଆଗକୁ ଯିବ ଡକ୍ଟର ଇଞ୍ଜିନିୟର ହବ ଯୋଉ କଥା ଆମର ସାରେ କହିସାରିଲେଣି ତମେ ତମ ଯୋଉ ଅଳ୍ପ ବିଦ୍ୟାରେ ଆମେ ଯୋଉମାନେ ଅଧିକାରୀ ତମ କିଛି କିଛି ଛୋଟ ଛୋଟ ଜ୍ଞାନ ଦଉଛୁ ସାରେ କଣ କହିବା ଅନୁଯାୟୀ ରାସ୍ତାଘାଟରେ ଦେଖିଲେ ଆଉ ତାଙ୍କ ନା ସମ୍ମାନ ଅଛି ନା ତାଙ୍କୁ ପଚାରୁଛନ୍ତି ବଡ ସାଇକେଲ ଖେଚିକିରି ତାକୁ ଗାଡି ବଜେଇକିରି ପଳଉଛନ୍ତି। ଆଶା କରିବି ଅନ୍ତତଃ ପକ୍ଷେ ସମ୍ମାନ ନ ଦେଇପାର କିନ୍ତୁ ମନ ଭିତରେ ଯଦି ଟିକେ ମନ ପକେଇବ ଯେ ସାରେ ମତେ ଅଟିକ ଶିଖେଇଥିଲେ ବେଶୀ କିଛି ନହେଲା ନାହିଁ। ଆମେ ମଧ୍ୟ ଆଜି ବି ମୁଁ ତମ ଆଗରେ କହୁଛି ତମେ ଭାବୁଥିବ ମୋତେ ଅନେକ ଥର କହିଛି ଆଜି ବି କହୁଛି ଯେ ଉଦ୍ଧବ 24 ଗୁରୁ କରୁଥିଲେ। ଉଦ୍ଧବ ତାଙ୍କ ଜୀବନରେ ଯେ ବ୍ରହ୍ମାଙ୍କର ପୁତ୍ର ଉଦ୍ଧବ ସେ 24 ଗୁରୁ କରିଥିଲେ କାରଣ ଯେହେତୁ ମୋ ପାଖରେ ମହାନ ଗୁରୁମାନେ ଅଛନ୍ତି ମୁଁ ଏତେ ଆଜ୍ଞା ଦେବା ପାଇଁ ଠିକ ମନେ କରୁନି ତଥାପି ସେ କାହିଁକି କରିଥିଲେ କିଛି ନା କିଛି ଶିକ୍ଷା ଆମେ ଯାହାଙ୍କ ପାଖରୁ ପାଉଛନ୍ତି ଆମେ ଶେଷ ଜୀବନ ପର୍ଯ୍ୟନ୍ତ ତାକୁ ସମ୍ମାନ ଦେଲେ ଶିକ୍ଷାର ମହତ୍ଵ ରହିବ ଏବଂ ଗୁରୁର ଯୋଉ ପଦଟି ଯୋଉ ମର୍ଯ୍ୟାଦାଟି ସେ ଅକ୍ଷୁଣ୍ଣ ରହିବ। ଯାହା ବି ହଉ ଏବଂ ସୁଦଳ ଶିଶୁ ଯେତେବେଳେ ତା ବାପାଙ୍କୁ କହିଲା ଯେ ବାପା ମୁଁ ଏଭଳି ଆଶା କରୁଥିଲି ମତେ ଏଭଳି ସମ୍ମାନ ମିଳିବ ବୋଲି ତ ସୁଦଳ ବାପା କହିଲେ ଠିକ ଅଛି ତାହେଲେ ଏ ମନ୍ତ୍ରଟି ଆଜିଠାରୁ ସବୁଦିନ ପାଇଁ ବଞ୍ଚି ରହିଲା ତ ଏ ମନ୍ତ୍ରଟା ବ୍ୟର୍ଥ ହବ ତାହେଲେ ଏ ମନ୍ତ୍ରକୁ ମୁଁ ଆଜିଠାରୁ ସମ୍ପୂର୍ଣ୍ଣ ବ୍ୟର୍ଥ କରିଦେଇଥାନ୍ତି। ତେଣୁ ଇଏ ହେଉଛି ସେଇ ଭାରତବର୍ଷ ପୂଜ୍ୟ ପୂଜାର ଦେଶ ଏବଂ ମୁନି ଯୋଗୀ ଯୋଗୀ ଋଷିମୁନିଙ୍କର ଦେଶ
महान परंपरा देश तेणु तुमको जिते बुझे किसी तो फल आम देखुनु तुम पाखे नुह तुम खाली कहूनी समाज जो प्रकार बर्तमान व्यतिक्रम समाज जो प्रकार अधोगति अधोपतन घटुची नैतिक स्खलन घटुची चारित्रिक स्खलन घटुची जो संयम अभाव देखा जिते वर्णना कले अघट तो आसतु आम समस्ते आउ जन महान गुरु आम गुरुदेव जे आम पवित्र दिवस उपस्थित अच्छे ब्रह्मांड स्थान पाखु किसी महत्वपूर्ण बाणी आशीर्वचन आम समस्त मान रखिए सार कार्यक्रम पसंद करें।